କୋଉଠି ବାଥରୁମରେ ବସିକି ଖାଉଛୁ କିଲୋ? କ'ଣ ଦେଲୁ ଦେଲୁ ଟିକେ ଦେଲୁ ଟିକେ ଦେ ଟିକେ ଫୁଙ୍କୁଛୁ ଏରା କ'ଣ ଗରମ ହେଇଛି? ତୁ ଏଡେ ରାକ୍ଷସ କିଲୋ, ତୁ ଏଡେ ରାକ୍ଷସ। ଗଲୁ ଖାଇଲୁ ଚାଉମିନ, ଘରେ ଆସିକି ପୁଣି ଖାଇଲୁ କ'ଣ ଚାଉମିନ, ପୁଣି ଖାଉଛୁ ଆଇସ୍କ୍ରିମ ବି ଖାଇଛି। ଆଇସ୍କ୍ରିମ ବି ଖାଇଲୁ। ଛି ଛି ଛି। ପଇସା ନିଜର? ମୋର ହିଁ ନିଜର ହିଁ ଅଫକୋର୍ସ ମେଣ୍ଟେନ୍ ଅଛି କାହା ପାଇଁ, ନିଜ ପାଇଁ ନିଜକୁ ମେଣ୍ଟେନ୍ କରିବା ପାଇଁ, ନିଜର ଛୋଟ ଛୋଟ ଖାଇସ୍ ପୂରଣ କରିବା ପାଇଁ। ଖାଇସ୍ ନା ଖୁଆଇସ୍? ସେ ଏକା କଥା। ହଉ ସେ ଚିଙ୍ଗୁଡ଼ିଟା ମୋତେ ଦେଇଦିଅ। ମୁଁ ଜାଣିଛୁ କ'ଣ କଲି? କ'ଣ କଲୁ? ଖିଡ଼ିକି ସେପଟେ କେତେ ଥର ଖାଇଛି କହିଲୁ ଆଜି ମୁଁ? ଚିକେନ ପକୋଡ଼ା, ଚାଉମିନ, ପୁଣି ଘରେ ଆଇଲି, ପୁଣି ଏଇନା ଖାଇଲି। ଦେଖା ତ ମୁହଁରେ ଟିକେ ଦେଖିଦେବା। ମୋ ଚିଙ୍ଗୁଡ଼ି ଖାଇକି କେମିତି ଲାଗୁଛି? ଆଉ ଗୋଟେ ଆଣି ଦେଉନୁ। ନା ନା ଏଇଟା ଲାଷ୍ଟ ମୋର। ଆଉ ଗୋଟେ ଆଣିଦେ ପ୍ଲିଜ୍। 3ଟା ଥିଲା, ଗୋଟେ ଖାଇଲି, ଆଉ ଗୋଟେ ଖାଇବି, ଆଉ ତମ ପାଇଁ ଫାଳେ ଫାଳେ ତତେ ଖାଇବା ନେଇ ଝାଡ଼ା ହବ। ବଡ଼ଟା ମୋ ପାଇଁ ରଖିଛି, ଝାଡ଼ା ହବ, ଖାନା। ଧରିକି ଆସ ମୋର। ଭାଇ ତୁ ଏତେ ରାକ୍ଷସ ଆଉ ଗୋଟେ ଅଛି। କାଇଁ ଅଲଗା କିଛି ଖାଇଲୁ, ଖାଲି ଚିଙ୍ଗୁଡ଼ିଟା ହିଁ ଖାଇଲୁ? ମାନେ ଏମିତି ପିଲା ଦେଖନ୍ତୁ, ମାନେ ଖାଇବା ଖାଇଲାନି କିନ୍ତୁ ଚିଙ୍ଗୁଡ଼ି 4ଟା କ'ଣ ଏଡ଼ିକି ଚିଙ୍ଗୁଡ଼ି, ତାକୁ କିନ୍ତୁ ଛାଡ଼ିଲାନି। ତାକୁ କାଳେ କିଏ ଖାଇଦେବ, ମୁଁ ଖାଇଦିଏ। ତୁ ମରୁନୁ ଲୋ, ନା ଝାଡ଼ା ହୁଅନ୍ତୁ ତୁ, ଝାଡ଼ା শুধু ଝାଡ଼ା ହୁଅନ୍ତୁ ତୁ। ହଗି ହବୁ। ଏମିତିଆ ଛୁଆ ତମ କାହାର ଅଛି? 4 ଥର ଖାଉଛି ଦିନକୁ, 4 ଥର। ଛି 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 ଛି। ଦିନକୁ 4 ଥର? ଭୁଲ କହିଲି, ଛି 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 ଛି, ସେଣ୍ଟେନ୍ସ ଭୁଲ। ଦିନକୁ 4 ଥର ନାହିଁ, 5ଟାରୁ କଲେଜରୁ ଆସିଲା ପରେ 4 ଥର ଖାଇଲାଣି ହେଲା। ଦେ ଗୋଟେ ଚିଙ୍ଗୁଡ଼ି ହେଲେ ଦେ। ଆଉ ସେଟା ତ ଖାନା, ଝାଡ଼ା ହବୁ, ଖାନା। ଅଧା କାହିଁକି? ଦେଇଦେ ଚୁପଚାପ, ଖାନା। ଏ ମା ଖାନା ଖାନା। ଏ ଭାଇ ଦେଖିଲୁ ଆଖି ପଡ଼ିଗଲା ରେ ଭାଇ। ଯାହା ମତେ କିନ୍ତୁ ମାଗିଥିଲେ ମୁଁ ଜମା ଦେଇନଥିଲି। ମୁଁ ସେଟା ଦୟାବାନ ଭଉଣୀ, ୟା ଭଳିଆ ଭଉଣୀ ସେମିତି ହିଁ କରନ୍ତି। ମୋ ଭଳିଆ ଭଉଣୀ ଦୟାଳୁ। ହଉ, ବାଏ। କିଏ ଦୟାଳୁ କିଏ କ'ଣ କାଲି ଜଣା ପଡ଼ିବ।